କୁନା ଓ କୁନି ଦୁଇ ଭାଇ ଭଉଣୀ ସବୁଦିନ ପରି କ୍ଷୀର ପିଉଥିଲେ। କୁନା କ୍ଷୀର ପିଇସାରି ସ୍କୁଲକୁ ଖୁସିରେ ବାହାରିଲା। କୁନା ଭଲ ପାଠ ପଢୁଥିବାରୁ ତାକୁ ଆଜି ଏକ ପ୍ରାଇଜ୍ ମିଳିଲା। କୁନାକୁ ପ୍ରାଇଜ୍ ପାଇବାର ଦେଖି ତା ଶ୍ରେଣୀର ଦୁଇ ପିଲା ବହୁତ ঈର୍ଷା କଲେ ଆଉ କୁନାକୁ ପନି ଦେବେ ବୋଲି ମନସ୍ଥ କଲେ। କୁନାକୁ ଦୁଇ ବଦମାସ ଧରି ନେଇଗଲେ ଆଉ ଟ୍ରେନ୍ ଲାଇନ୍ରେ ବାନ୍ଧିବାକୁ ଲାଗିଲେ। ଟ୍ରେନ୍ ଆସିବା ଶବ୍ଦ ଶୁଣି କୁନା ବହୁତ ଜୋରରେ ଡରିଗଲା। ଟ୍ରେନ୍ ଆସି କୁନାକୁ ଧକ୍କା ଦେଇଦେଲା। এই କଥା ଶୁଣି କୁନି ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି କୁନା ପାଖକୁ ଦୌଡ଼ିଲା। କୁନାକୁ ଧରି କୁନି ଆମ୍ବୁଲାନ୍ସରେ ହସ୍ପିଟାଲକୁ ନେଇଗଲା। ଡକ୍ଟର କିନ୍ତୁ ପଇସା ନ ଦେଲେ କୁନାକୁ ଅପରେସନ୍ କରିବନି ବୋଲି ମନା କରିବାରୁ କୁନି ଘରକୁ ଦୌଡ଼ି ଯାଇ ସାଇତି ରଖିଥିବା ମୁନିକୁ ଭାଙ୍ଗି ପଇସା ନେଇ ଡକ୍ଟରଙ୍କୁ ଦେଲା। ଅପରେସନ୍ ଷ୍ଟାର୍ଟ ହେଲା ଆଉ କୁନା ଟିକେ ଭଲ ହୁଏ। ତାପରେ ପୁଲିସ ଜାଣିବାକୁ ପାଇଲା ଯେ ଦୁଇ ବଦମାସ କୁନାର ଏ ଅବସ୍ଥା କରିଛନ୍ତି ଆଉ ତାଙ୍କୁ ଧରି ଶାସ୍ତି ଦେବ ଭାବି ବରଫରେ ବାନ୍ଧିଦେଲା।